ଆମେରିକାର ନାଲି ଆଖି ଆଗରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମଥାନତ କରିନଥିଲେ। ଯେତେବେଳେ କାର୍ଗିଲ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଅଟଳ ବିହାରୀ ବାଜପେୟୀଙ୍କୁ ରାତି ଅଧରେ ଫୋନ୍ କରିଥିଲେ ଏବଂ ପରମାଣୁ ବୋମାର ଧମକ ଦେଖାଇଥିଲେ, ସେତେବେଳେ ବାଜପେୟୀ କହିଥିଲେ ଯେ ଗୋଟିଏ ପରମାଣୁ ବୋମା ସିନା ପଡ଼ିବ ଭାରତବର୍ଷରେ, କିନ୍ତୁ ରାତି ପାହିଲା ବେଳକୁ ସୂର୍ଯ୍ୟୋଦୟ ଦେଖିବ ନାହିଁ ପାକିସ୍ତାନ। ଏବଂ ଠିକ୍ ତାଙ୍କର ପୂର୍ବସୂରୀ ରାସ୍ତାରେ ଚାଲିଛନ୍ତି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ଯେଉଁ ଦାଦାଗିରି ଦେଖାଉଥିଲା, ଆମେରିକା ଯେଉଁ 25% ଟାରିଫ୍ ଲଗେଇଥିଲା, ଆମେରିକା ରଷିଆ ସାଙ୍ଗରେ ସମ୍ପର୍କ ନ କାଟିବାରୁ ଭାରତ ଯେଉଁ ଫାଇନ୍ କରିଥିଲା, ପେନାଲ୍ଟି କରିଥିଲା, ତାର ପ୍ରତ୍ୟୁତ୍ତର ଦେଇଛନ୍ତି ନରେନ୍ଦ୍ର ମୋଦି। ସେ ପ୍ରତ୍ୟୁତ୍ତର ଏମିତି ସେମିତି ନୁହେଁ। ଆମେରିକାର ଅର୍ଥନୀତି, ଆମେରିକାର ବୈଦେଶିକ ନୀତି, ଆମେରିକାର ଯେଉଁ ଥିଲା ଜମିଦାରୀ, ଏ ସବୁ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ନରେନ୍ଦ୍ର ମୋଦି। ତ କେମିତି କରିଛନ୍ତି, କ'ଣ ହେଇଛି, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ରଷିଆର ପଡ଼ୋଶୀ ରାଷ୍ଟ୍ର ସହିତ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେଲା ଯୁଦ୍ଧ ଚାଲିଛି। ଆମେରିକା ଏବଂ ୟୁରୋପିଆନ ରାଷ୍ଟ୍ରମାନେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଦେଉଛନ୍ତି ଏବଂ ୟା ପରେ ଅର୍ଥନୈତିକ ବାର ମଧ୍ୟ କରିଛନ୍ତି। ଏକତରଫା ଗୋଟେ ଚାଲିଛି ରଷିଆ ଏବଂ ଆମେରିକାର ଦାଦାଗିରି ସାରା ପୃଥିବୀରେ। ଆମେରିକା ଯେମିତି ଜମିଦାରୀ ନେଇଯାଇଛନ୍ତି ଭାରତ ପୁରା ପୃଥିବୀଟାକୁ ଏବଂ ତାଙ୍କର କଥା ଅନୁସାରେ ପୃଥିବୀ ଚାଲିବ। ସେ ହେଉଛନ୍ତି ଜମିଦାର, ହାତ ଟେକିଲେ ବସିବ, ହାତ ପକେଇଲେ ଠିଆ ହେବ। ଏଇଭଳି ସ୍ଥିତି ଯେଉଁ ଦାଦାଗିରି କରୁଛନ୍ତି ଦ୍ୱିତୀୟ ଥର ଜିତିକି ଆସିଲା ପରେ ଡୋନାଲ୍ଡ ଟ୍ରମ୍ପ, ତାଙ୍କୁ ପ୍ରତ୍ୟୁତ୍ତର ଦେବା ପାଇଁ ବର୍ତ୍ତମାନ ରୁଷିଆ ଏବଂ ଭାରତ ଏକତ୍ରିତ ହେଉଥିବା ଭଳିଆ ମନେ ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, 2 ଦିନ ତଳେ ଯେତେବେଳେ ଟ୍ରମ୍ପ ଘୋଷଣା କଲେ ବିଭିନ୍ନ ଦେଶ ଉପରେ ଟାରିଫ୍ ଲଗେଇଲେ, ଯେ ଆମଦାନୀ ଶୁଳ୍କ ଲଗେଇଲେ, ଯେଉଁ ଭାରତରୁ ଯେଉଁ ଜିନିଷ ଯିବ କିମ୍ବା ଅନ୍ୟ ଆଡ଼ୁ ଯେଉଁ ଜିନିଷ ଯିବ ତା ଉପରେ ବେଶୀ ଟିକସ ବସିବ ଏବଂ ଯାହାଫଳରେ ଆମେରିକାର ଲୋକମାନେ ତାକୁ କିଣିବେ ନାହିଁ। ଉଦ୍ଦେଶ୍ୟ ଏହା ଦ୍ୱାରା ଭାରତ ଏବଂ ସମେତ ଯେଉଁମାନଙ୍କ ଉପରେ ଟାରିଫ୍ ସେ ଲଗେଇଛନ୍ତି ତାଙ୍କର ଜିନିଷ ବିକ୍ରି ହେବ ନାହିଁ ଏବଂ ଅର୍ଥନୈତିକ ସଙ୍କଟର ସୃଷ୍ଟି ହେବ ଏବଂ ସମସ୍ତେ ଆମେରିକା ପାଖରେ ମଥାନତ କରିବେ। ଏଇଭଳି ସ୍ଥିତି ଗୋଟେ ସୃଷ୍ଟି କରିବା ପାଇଁ ଜମିଦାର ଡୋନାଲ୍ଡ ଟ୍ରମ୍ପ ଅପଚେଷ୍ଟା କରିଥିଲେ ଏବଂ ସେ ଭାବୁଥିଲେ ଯେ ଭାରତର ଉପରେ ଏମିତି ଟାରିଫ୍ ଏବଂ ତାଙ୍କୁ ଯେଉଁ ଜେଲେସ୍କିକୁ ସହାୟତା କରୁନାହାନ୍ତି, ରଷିଆ ସାଙ୍ଗରେ ରହୁଛନ୍ତି ସବୁବେଳେ ନରେନ୍ଦ୍ର ମୋଦି, ତେଣୁ ତାଙ୍କ ଉପରେ ଗୋଟେ ପେନାଲ୍ଟି ଲଗାଇବେ ଏବଂ ଡରେଇବେ, ନାଲି ଆଖି ଦେଖେଇବେ। ଏଇ ସ୍ଥିତିରେ ଗତକାଲି ଭାବିଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ କହୁ କହୁ କହିଥିଲେ ଯେ ଡେଡ୍ ଇକୋନୋମି ଭାରତର ଏବଂ ରଷିଆରେ ଅଛି। ଡେଡ୍ ଇକୋନୋମି, ଡେଡ୍ ଇକୋନୋମି କାହିଁ କହିଲେ? ବିଶ୍ୱ ବ୍ୟାଙ୍କ କହୁଛି ଏବଂ ଜାତିସଂଘ କହୁଛି ଯେ କ୍ରମବର୍ଦ୍ଧିଷ୍ଣୁ ହେଉଛି, ବିକାଶଶୀଳ ରାଷ୍ଟ୍ର ଆଡ଼କୁ ଆଗଉଛି ଭାରତବର୍ଷ। ବର୍ତ୍ତମାନ ପୃଥିବୀର ଚତୁର୍ଥ ବିକଶିତ ଏଇ ଯେଉଁ ବିକଶିତ ରାଷ୍ଟ୍ର ହେବାକୁ ଚାହୁଁଛି, ଚତୁର୍ଥ ଅର୍ଥଶକ୍ତି ଅଛି ଏବଂ ତୃତୀୟ ଅର୍ଥନୈତିକ ମହାଶକ୍ତି ହେବାକୁ ଆଉ ବର୍ଷେଟେ ଲାଗିବ, ଏଭଳି ଆକଳନଟେ କରୁଛି ବିଶ୍ୱ ବ୍ୟାଙ୍କ। ତ ସେତେବେଳେ କାହିଁକି ରାଷ୍ଟ୍ରପତି ଆମେରିକାର ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଭାରତରେ ଡେଡ୍ ଇକୋନୋମି? ସେ ସହିପାରୁନାହାନ୍ତି କି ଭାରତର ବିକାଶ ଆଡ଼କୁ ଯେଉଁ ଗତି କରୁଛି, ଯେଉଁ ଅର୍ଥନୀତିରେ ସଶକ୍ତ ହେଉଛି, ୟାକୁ ସେ ସହିପାରୁନାହାନ୍ତି କି? ଭାରତ ଗୋଟେ ଛୋଟିଆ ଦେଶ, ମାଗି ଖାଏ, ଅନ୍ୟ ଦେଶ ନଦେଲେ ସେ ଚଳିପାରେ ନାହିଁ, ଔଷଧ ମାଗେ, ଯେଉଁ ସାମଗ୍ରୀ ସବୁ ଯୁଦ୍ଧ ସାମଗ୍ରୀ ମାଗେ, ଲୁଗା ମାଗେ, ଆଗରୁ ଗହମ ମାଗିକି ଖାଉଥିଲା, ମରୁଡ଼ି ହେଉଥିଲା। ସିଏ ଭାରତ ଗୋଟେ ଆମ ଆଗରେ କ'ଣ ତୃତୀୟ ଅର୍ଥନୈତିକ ଶକ୍ତି ହେବାକୁ ଆସିଲାଣି, ତେଣୁ ତାଙ୍କୁ ଧ୍ୱଂସ କରିଦିଆଯିବ, ତାର ଅର୍ଥନୀତିକୁ ଧ୍ୱଂସ କରିଦିଆଯିବ, ୟା ଉପରେ ଟାରିଫ୍ ଲଗେଇ ଦିଆଯିବ, ୟାକୁ ପେନାଲ୍ଟି କରିଦିଆଯିବ ଏବଂ ଆମେରିକାର କଥା ନ ମାନିକି ରଷିଆ ପାଖରୁ କଞ୍ଚା ତେଲ କିଣିକି ଆଣିଲା, ଆମେରିକା ପାଖରୁ ଆଣିଲା ନାହିଁ। ଆମେରିକା ଯେଉଁଟା 2.3% ଥିଲା ରଷିଆରୁ ତେଲ, ଡିଜେଲ, ପେଟ୍ରୋଲ ଆଣିବାଟା, ବର୍ତ୍ତମାନ ଏଇଟା 43% ହେଇଗଲାଣି। ତ ବହୁ ହଜାର କୋଟି ଟଙ୍କାର ଡିଲ୍ ହେଉଛି। ୟାକୁ ବେପାରୀ ଡୋନାଲ୍ଡ ଟ୍ରମ୍ପ ସହିପାରୁନାହାନ୍ତି। ଏଇସବୁ ସ୍ଥିତିରେ ଆମେରିକା ପାକିସ୍ତାନ ଆଡ଼କୁ ମୁହଁଉଛି। ପାକିସ୍ତାନ ଉପରେ ପୂର୍ବରୁ 29% ଟାରିଫ୍ ଲଗାଇଥିଲା ବେଳେ ସେଟାକୁ ବର୍ତ୍ତମାନ 19%କୁ ଘିନି ଆସିଛନ୍ତି ଏବଂ ଭାରତକୁ ସବୁବେଳେ ବନ୍ଧୁ ରାଷ୍ଟ୍ର କହୁଥିବା ଡୋନାଲ୍ଡ ଟ୍ରମ୍ପ ଭାରତକୁ 25% ଟାରିଫ୍ ଲଗାଇଛନ୍ତି। ଏବଂ ୟାରି ଭିତରେ 25 ମସିହାରେ ପ୍ରାରମ୍ଭରେ ଯାଇଥିଲେ ନରେନ୍ଦ୍ର ମୋଦି ଆମେରିକା। ସେଠି ହଠାତ୍ ଟ୍ରମ୍ପଙ୍କ ତରଫରୁ ଯେଉଁ ଗୋଟେ ବିମାନ F-35 ବିମାନ, ଯାହାକୁ ତିଆରି କରୁଛି ଲକେନ୍ ମାର୍ଟିନ୍ କମ୍ପାନୀ ଏବଂ ଏଟା ହେଉଛି ପଞ୍ଚମ ପିଢ଼ିର ବିମାନ, ଅତ୍ୟାଧୁନିକ ବିମାନ, ୟାକୁ କିଣିବା ପାଇଁ ଏକରକମ ବାଧ୍ୟ କରିଥିଲେ ଏବଂ ଉଭୟଙ୍କ ଭିତରେ ଗୋଟେ ଚୁକ୍ତି ମଧ୍ୟ ହେଇଥିଲା। ଏଇ ସ୍ଥିତିରେ ଭାରତ କ'ଣ କରିବ କ'ଣ ନାହିଁ ଚିନ୍ତା କରୁଥିଲା। ସାରା ପୃଥିବୀରେ ଯେତେବେଳେ ଭାରତ ଆଡ଼କୁ ସମସ୍ତେ ଲକ୍ଷ୍ୟ କରୁଥିଲେ, କିନ୍ତୁ ଭାରତବର୍ଷର ବିରୋଧୀ ଦଳମାନେ ରାହୁଲ ଗାନ୍ଧୀ କୁହନ୍ତୁ, ମୁଲାୟମ ସିଂ ଯାଦବ ପୁଅଙ୍କ କଥା କୁହନ୍ତୁ, ଲାଲୁ ଯାଦବ ପୁଅ କଥା କୁହନ୍ତୁ, ଏଇଠୁ ଓଡ଼ିଶାରେ ବିଜୁ ଜନତା ଦଳ କଥା କୁହନ୍ତି, ସମସ୍ତେ ହେକାର କଲେ, ଛିଛାକର କଲେ। ନରେନ୍ଦ୍ର ମୋଦିଙ୍କ ବୈଦେଶିକ ନୀତିକୁ କହିଲେ ଯେ ଏଇଟା ଇଏ ଠିକ୍ ନୁହେଁ, ଦେଶକୁ ବରବାଦ କରିଦେଲା, ଆମେରିକା ରାଗିଗଲାଣି, ଆମ ଭାରତବର୍ଷ ଭିକ ମାଗିବ ଇତ୍ୟାଦି ଇତ୍ୟାଦି। କିନ୍ତୁ ନରେନ୍ଦ୍ର ମୋଦି ଧୀର ସ୍ଥିର ଭାବରେ ସଶକ୍ତ ଜବାବ ଦେବେ। ପାର୍ଲାମେଣ୍ଟରେ କହିଲେ ଯେ ଦେଶ ଆମର ଯେଉଁ ପାକିସ୍ତାନ ଏବଂ ଭାରତବର୍ଷର ଯେଉଁ ଯୁଦ୍ଧ ଚାଲିଥିଲା, ସେ ଯୁଦ୍ଧକୁ କାହିଁକି ଡୋନାଲ୍ଡ ଟ୍ରମ୍ପ ବନ୍ଦ କଲେ, କାହିଁକି ସିଜ୍ ଫାୟାର କଲେ, ଆମ ଦେଶରୁ କାହିଁକି କଲେ ନାହିଁ? ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ କି ଗୃହମନ୍ତ୍ରୀ କହିଲେ ନାହିଁ, ଆମକୁ କେହି ଦେଶ କହିନାହାନ୍ତି, ଆମେ ପାକିସ୍ତାନ ଆମକୁ କହିଲା ବୋଲି ଆମେ ସିଜ୍ ଫାୟାର କଲୁ। ତ ରାହୁଲ ଗାନ୍ଧୀ ଆସିକି କହିଲେ ଯେ ତାହେଲେ ଡୋନାଲ୍ଡ ଟ୍ରମ୍ପକୁ କୁହାଯାଉ ମିଛୁଆ। କିନ୍ତୁ ଏସବୁ ଉତ୍ତର ଗତ ଆଜି ଭାରତ ସରକାର ଦେଇଛନ୍ତି ସାହସର ସହିତ, ଯେସାକୁ ତେସା ନୀତିରେ। ଯେଉଁ ପଞ୍ଚମ ପିଢ଼ିର ବିମାନ ଚୁକ୍ତିନାମା ହେଇଥିଲା, ୟାକୁ ରବ୍ଦ କରିଛନ୍ତି ଏବଂ ରବ୍ଦ କରିକୁ ଆମେରିକାକୁ ଜଣାଇ ଦିଆଯାଇଛି ଯେ ଆମେ ଆପଣଙ୍କଠୁ ବିମାନ ଆଣିବୁ ନାହିଁ। ସେ ଦାଦାଗିରି କରିବ, ଜମିଦାରୀ କରିବ, ଭାରତ ଆଉ ସହିବ ନାହିଁ, ଏ ପୂର୍ବର ଭାରତ ଆଉ ହେଇକି ନାହିଁ। ଏବଂ ଏଇଟା ମଧ୍ୟ ରଷିଆ ସାଙ୍ଗରେ କଥାବାର୍ତ୍ତା ସାରିଛି ଯେ ରଷିଆ ଯେଉଁ ସେଇ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ F-35 ବଦଳରେ Su-57 ଆଣିବ। ଏବଂ ଯେତେବେଳେ ଏଗ୍ରିମେଣ୍ଟ ହେଇଥିଲା ଭାରତ ଏବଂ ଆମେରିକା ଭିତରେ F-35 ପାଇଁ, ସେତେବେଳେ ଆମେରିକା ସ୍ପଷ୍ଟ ଭାବରେ ମନା କରିଥିଲା ଯେ ୟାର ଯେଉଁ ଇଞ୍ଜିନିୟରିଂ ପ୍ଲାନିଂ ଅଛି ଏଇଟା ଭାରତକୁ ହସ୍ତାନ୍ତର କରାଯିବନି। ଇଞ୍ଜିନ୍ ଖରାପ ହେଲେ, ଟେକ୍ନୋଲୋଜି ଖରାପ ହେଲେ ଆମେରିକା ଉପରେ ଡିପେଣ୍ଡ ହେବାକୁ ପଡ଼ିବ। ଆମେରିକା ଏଗୁଡ଼ାକ କରିବାକୁ ଦେବିନି। ଯେମିତି F-16 ବିମାନ ଆଣିକି ପାକିସ୍ତାନ ହଇରାଣ ହେଉଛି, ଚଳେଇ ପାରୁନି, ସେ ଅବସ୍ଥା ରଖିବାକୁ ଚାହିଁଥିଲା। ଏବଂ ତାର ଯେଉଁ ଇଏ ଯେଉଁ ବିମାନଟା ବହୁତ ରେଟ୍, ବର୍ତ୍ତମାନ ସ୍ଥିତିରେ ସବୁଠୁ ବେଶୀ ରେଟ୍ ଯୁଦ୍ଧାସ୍ତ୍ର ଭିତରେ ଆମେରିକାର ଏଇ ବିମାନ F-35। ତ ତାର କିନ୍ତୁ ଭାରତ ଚାହୁଁଥିଲା ଯେ ଭାରତବର୍ଷରେ ମେକ୍ ଇନ୍ ଇଣ୍ଡିଆ ହେଉ, ଯେ ଟେକ୍ନୋଲୋଜି ବିକିବ ଏବଂ ବିମାନ ବିକିବ, ଟେକ୍ନୋଲୋଜି ଡେଭଲପ୍ ଯେଉଁଠି ଆମ ଦେଶୀୟ ଉପାୟରେ ହେବ ସେଇ ବିମାନ କିଣିବ। ବର୍ତ୍ତମାନ Su-57 ପାଇଁ ରଷିଆ ସବୁ ପ୍ରକାର ରାଜି ହେଇଛି। ତ ଏପଟର ଯେଉଁ ଆମେରିକା ଭାରତବର୍ଷକୁ ଏଇଥିପାଇଁ ବିରୋଧ କରୁଛି ଯେ ତୁମେ ରଷିଆରୁ ତେଲ ଆଣ ନାହିଁ, ରଷିଆରୁ ତୁମେ ଯୁଦ୍ଧାସ୍ତ୍ର କିଣ ନାହିଁ, ରଷିଆକୁ ତୁମେ ସହାୟତା ଦିଅ ନାହିଁ। କିନ୍ତୁ ତା ଆଗରେ ଆମେରିକା ଆଗରେ ମୁଣ୍ଡ ନ ନଇ ଭାରତବର୍ଷ ରଷିଆ ସହ ସବୁ ପ୍ରକାର ଚୁକ୍ତିନାମା କରୁଛି। ଯୁଦ୍ଧ ଆରମ୍ଭ ହେବାଠୁ ଆଜି ପର୍ଯ୍ୟନ୍ତ, ରଷିଆ ଏବଂ ୟୁକ୍ରେନର ଯୁଦ୍ଧ ଆରମ୍ଭଠୁ ଆଜି ପର୍ଯ୍ୟନ୍ତ 4 ଲକ୍ଷ କୋଟି ଟଙ୍କାର ଡଲାର ସେଭ୍ କଲାଣି ସରକାର, ଯେଉଁଠିକି ଆମେରିକା ସାଙ୍ଗରେ ତେଲ ଆସୁଛି ମାତ୍ର 6%, ଏଇଠୁ ରଷିଆରୁ ଆସୁଛି 43%, 43%। ଆପଣ ଆଶା କରନ୍ତୁ ଯେ ଭାରତ ବର୍ତ୍ତମାନ ପୂର୍ବ ସ୍ଥିତିରେ ନାହିଁ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯେଉଁଟା ଭାବୁଛନ୍ତି, ଆମ ଦେଶରେ ବିରୋଧୀ ଦଳ ଯେଉଁଟା ଭାବିଛନ୍ତି, ଯେ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ମୁଣ୍ଡ ବିକି ଦେଇଛନ୍ତି ଆମର ପ୍ରଧାନମନ୍ତ୍ରୀ ଏବଂ ଭାରତ ସେଇଟାକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି। ଆମେରିକାକୁ ଶକ୍ତ ଧକ୍କା ଦେଇଛନ୍ତି। ଆମେରିକାର ବର୍ତ୍ତମାନ ଅର୍ଥନୈତିକ ଏ ଯେଉଁ ପ୍ରଭାବ ନିଶ୍ଚିତ ପଡ଼ିବ ଏବଂ ଯେଉଁ F-35 କିଣିବେ ନାହିଁ, ଯେଉଁଟା ଚୁକ୍ତିନାମାକୁ ସାହସ ଦେଖେଇକି ଏହାକୁ ରଦ୍ଦ କରିଛନ୍ତି। ତେଣୁ ଭାରତ ସରକାର ଏବଂ ନରେନ୍ଦ୍ର ମୋଦି ତାଙ୍କର ସାହସିକତା ଦୃଷ୍ଟିରୁ ତାଙ୍କୁ ଧନ୍ୟବାଦ ଦେବା କଥା ଏବଂ ଆମେରିକାର ଯେଉଁ ଜମିଦାରୀ ଜାଗିରଦାରୀ ନେଇছে ବୋଲି ଭାବୁଛି, ତାକୁ ଉପଯୁକ୍ତ ଜବାବ ଦେବା ପାଇଁ ବର୍ତ୍ତମାନ ଭାରତ ସହିତ ରଷିଆ ହାତ ମିଳେଇଛି। ଏବଂ ଆଗାମୀ ଦିନରେ ରଷିଆ ମଧ୍ୟ କହିଛି ଯେ ଆମ ପାଖର ପୃଥିବୀକୁ ଧ୍ୱଂସ କରିଦେବା ଭଳିଆ ପ୍ରଳୟଙ୍କରୀ ଯୁଦ୍ଧ ଅଛି। ଏଇଟା ତା ମାନେ ରଷିଆ ଭାବୁଛି ଆମେରିକା କେଉଁଠି ନା କେଉଁଠି ରଷିଆ ସାଙ୍ଗରେ ସିଧାସଳଖ ଯୁଦ୍ଧ କରିବ। ତେଣୁ ତା ପୂର୍ବରୁ ତାଙ୍କୁ ସେ ଯେଉଁ ତାଙ୍କର ପ୍ରତିରକ୍ଷା ଉପମୁଖ୍ୟ ଅଛନ୍ତି ମେଡଭେଡେଭ, ସେ ସତର୍କ କରିଛନ୍ତି ଯେ ତୁମେ ସାବଧାନ ରୁହ ଡୋନାଲ୍ଡ ଟ୍ରମ୍ପ, ଯେ ରଷିଆ କିମ୍ବା ଭାରତ ଡେଡ୍ ଇକୋନୋମି ନୁହେଁ, ଷ୍ଟ୍ରଙ୍ଗ ଇକୋନୋମି ଅଛନ୍ତି ଏବଂ ଆମ ପାଖରେ ମଧ୍ୟ ତୁମଠୁ ଶକ୍ତିଶାଳୀ ଯୁଦ୍ଧ ଆହୁରି ଅଛି। ଆମେ ଚାହିଁଲେ ଆମେରିକା କ'ଣ ସାରା ପୃଥିବୀକୁ ଗୋଟିଏ ମୁହୂର୍ତ୍ତରେ ଧ୍ୱଂସ କରିଦେବା। ୟା ପରେ ଅପେକ୍ଷା କରିବା ଡୋନାଲ୍ଡ ଟ୍ରମ୍ପ ବେପାରୀ, ସେ କେଉଁ ପ୍ରକାର ନେଉଛନ୍ତି ପଦକ୍ଷେପ, ଭାରତ ସାଙ୍ଗରେ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରୁଛନ୍ତି କି ଯୁଦ୍ଧଂ ଦେହି ଡାକରା କରୁଛନ୍ତି। ନମସ୍କାର।